নামক উচ্চারণ করি বাহুক্য মর্দন করি একাকি ডরা ভয় কো তেজিয়া করি বিশ্বমূর্তিকে ধারণ কলা মো হনুমান আহারে বলে লঙ্কা বদল করিবা হে কৌশল্য শোণ মো হনুমান দেহরে কেতে শক্তি কলা রামেশ্বরী হব আপন ମାନଙ୍କର কই ভঞ্জ কহিলে কলা যেତେବେଳେ ବିଶ୍ୱମୂର୍ତିକୁ ଧାରଣ କଲା ମୋ ହନୁମାନ ହେଲା କଣ କଲା ବୃକ୍ଷ ଜୀବି ସ୍ଥିତି ବିରମ ଭଗତି ଭକ୍ଷଣେ ଉତ୍ତର ଅଞ୍ଚରା ଚାହିଁଲା କଲା ହେ କୌଶଲ୍ୟ ମୋ ପୁଅ ରାମ ହୁଙ୍କାର ଶବ୍ଦ ଦେଇ ବାହୁକୁ ବର୍ତ୍ତନ କରି ଯେତେବେଳେ ବିଶ୍ୱମୂର୍ତ୍ତିକୁ ଧାରଣ କଲା ମୋ ପୁଅର ବାହୁ ପବନରେ ବୃକ୍ଷ ଜୀବି ସ୍ଥିତି ବୃକ୍ଷ ମାନେ ସ୍ଥିତି ହରାଇ ତଳୁ ଉପୁଡ଼ି ଯାଇ ଆକାଶରେ ଉଡ଼ିଲେ କଲା ଏଇ ତୋର ବିଚାର କର ମୋ ପୁଅ ହନୁମାନ ଦେହରେ କେତେ ଶକ୍ତି କଲା ସେହି କାଳ ଶୁଣି ତାକୁ ଭକ୍ଷଣ କରନ୍ତେ तारा पेट वितरण करी मारिबारे लागिला तापर म हनुमान समुद्र नदी मैना को पर्वत ऊपर विश्राम नेई आगो को चलिला आगे मैना को पर्वत समुद्र नदी थिला नहीं सारा दास महाभारत करे प्रमाण कहली थिला उडु थिले पर्वत पर्वत मानकर पक्ष थिला पक्षी थिला से माने उडुथिले ए जगह रे अन्य जगह रे बसी परुथिले ए उडीबा हेतु अनेक ग्रामजन ध्वंस होबारे लागे देवता माने आश्चर्य हेले विचार कले कि पर्वत माने एमति उडीबा ए संसार सृष्टि किछि रहिबो दिने सभा बसिला इंद्र देवता को निकट रे समस्त देवता गण पहुंचिले संसार सृष्टि को रक्षा करबा पाई इंद्र देवता कले कोन कला वज्र रे इंद्र ताहाको वज्र रे इंद्र ताहाको वज्र रे इंद्र ताहाको पक्ष कुछ दिले हां पक्ष कुछ दिले तापर कलिन मोही ऊपर चापिले हां ऊपर चापिले मोही ऊपर चापिले मोही ऊपर चापिले ऊपर चापिले मोही ऊपर
ଦେବତା ମାନଙ୍କର ଯେତେବେଳେ ସଭା ବସିଲା ବିଚାର କଲେ ପର୍ବତ ମାନେ ଯେ ଏପରି ଉଡ଼ିବେ ଏ ଗ୍ରାମ ଜନ ଅନେକ ଧ୍ୱଂସ ହେଲାଣି ସୃଷ୍ଟି ଆଉ ରହିବନି। ଇନ୍ଦ୍ର ଦେବତା ତାଙ୍କର ବଜ୍ରରେ ପର୍ବତ ମାନଙ୍କର ପକ୍ଷ ଛେଦନ କରିଲେ। ସେହି ଦିନଠାରୁ ସ୍ଥାପନ ଅବସ୍ଥାରେ ବହିମଣ୍ଡଳ ଉପରେ ପର୍ବତ ମାନେ ରହିଲେ। ସେହି ସମୟର କଥା ମୈନାକ ପର୍ବତ ମାନଙ୍କ ପଛରେ ଥିଲା। ଯେତେବେଳେ ଇନ୍ଦ୍ର ସବୁ ପର୍ବତଙ୍କର ପକ୍ଷୀ ଛେଦନ କଲେ ମୈନାକ ପର୍ବତ ଭାବିଲା ମୁଁ ଯଦି ଆଗକୁ ଯିବି ମୋ ପକ୍ଷକୁ ମଧ୍ୟ ଛେଦନ କରିବି। ଇନ୍ଦ୍ରଙ୍କର ଭୟରେ ପବନ ଦେବତାଙ୍କର ସାହାଯ୍ୟ ନେଇ ସମୁଦ୍ର ଗର୍ଭରେ ଲୁଚିକି ରହିଥିଲା। ଯେତେବେଳେ ପ୍ରଭୁଙ୍କର ଦେଶରେ ହନୁମାନ ଯାଇ ଯାଉଛନ୍ତି ଲଙ୍କା କଟକକୁ ମୈନାକ ପର୍ବତ ଟିକେ ଉପରକୁ ଚାଲି ଆସିଛନ୍ତି। ମୈନାକ ପର୍ବତ ଉପରେ ଟିକେ ବିଶ୍ରାମ ନେଇ ହନୁମାନ ଯେ ଆଗକୁ ଚାଲିଲେ। ଚାହିଁଲା ଅଞ୍ଜନ କଲା ହେ କୌଶଲ୍ୟା ପହନ ପହଞ୍ଚିଲା କୋଉଠି ଅନମନରେ ତା ଉପଟେ କହିଲେ କଲା ଏ ମତ ବୋଲିଣ ହନ ମାନ ଚଳି ଗଲା ସୁବଳୟା ଗିରିରେ ସେ ପ୍ରବେଶ ହୋଇଲା। ଏ ମତ ବୋଲିଣ ହନ ମାନ ଚଳି ଗଲା ସୁବଳୟା ଗିରିରେ ସେ ପ୍ରବେଶ ହୋଇଲା। ସୁବଳୟା ପର୍ବତର ଦେଖିଲା ସବୁ କହିବା ପାଇଁ ସମାନ ଟିକେ ଟିକେ ନେଇଗଲେ। ତେଣୁ ସୁବଳୟାଗିରିରେ ପହଞ୍ଚି ଯାଇଛନ୍ତି ହନୁମାନ। ଫଳମୂଳକୁ ଭକ୍ଷଣ କରି ସାରିବା ପରେ ହନୁମାନର ନଜର ପଡିଗଲା ଲଙ୍କା କଟକ ଉପରେ। ପ୍ରଶଂସା ଗୁଡିଏ କଲା ରାବଣ। କଲା ଧନ୍ୟ ଧନ୍ୟରେ ରାବଣ ତୋର ସ୍ୱର୍ଣ୍ଣମୟ ଲଙ୍କା କିପରି କାରୁକାର୍ଯ୍ୟ ଚିତ୍ର ବିଚିତ୍ର ହେଇଛି କାହିଁକି ଏପରି କୁକର୍ମ କଲୁରେ? ବିଶ୍ୱକନ୍ୟା ଜାନକୀକୁ କୁଆଡେ ତୁ ଅପହରଣ କରିଛୁ? ମୋ ପ୍ରଭୁ ରାଘବେନ୍ଦ୍ର ସରକାର ଲଙ୍କା କଟକରେ ପାଦ ରଖିଦେବେ ତୋର ସ୍ୱର୍ଣ୍ଣମୟ ଲଙ୍କା କଟକ ଛନ୍ନ ଭିନ୍ନ ହୋଇଯିବ। ଏହି କଥାକୁ ମନରେ ବିଚାର କରି ହନୁମାନ ଯେ ସେଦିନ ସୁବଳୟାଗିରିରୁ ଓହ୍ଲେଇଲେ। କହିଲା ସୁବଳୟାରୁ ଓହ୍ଲାଇ ଲଙ୍କାକୁ ଚାହଇ ଅନଙ୍ଗ ନରେନ୍ଦ୍ର ଗୀତ ରସରେ କହଇ ଅନଙ୍ଗ ନରେନ୍ଦ୍ର ଗୀତ ରସରେ କହଇ ଅନଙ୍ଗ ନରେନ୍ଦ୍ର ଗୀତ ରସରେ କହଇ। ସୁବଳୟାଗିରିରୁ ଓହ୍ଲେଇ ପଡ଼ିଲେ ହନୁମାନ। ଲଙ୍କା ଭିତରେ ଆଗେ ପ୍ରବେଶ କରିବେ। ଲଙ୍କା କଟକ ସମ୍ମୁଖରେ ଯେତେବେଳେ ହନୁମାନ ପହଞ୍ଚିଲେ ନଜର ପଡିଗଲା ଚମକି ପଡିଲେ। ଦେଖିଲେ କଣ ନା ଅନେକ ଯୋଦ୍ଧା ଅସ୍ତ୍ର ଶସ୍ତ୍ର ଧରିକି ଜଗିକି ଠିଆ ହେଇଛନ୍ତି। ହନୁମାନ ବିଚାର କଲେ ମୋ ରୂପ ଦେଖାଇ ଆପଣଙ୍କ ପାଖକୁ ଯିବି ଏ ଲଙ୍କା କଟକର ଯୋଦ୍ଧା ମାନେ ଅସ୍ତ୍ର ଶସ୍ତ୍ର ଧରିକି ଠିଆ ହେଇଛନ୍ତି ମତେ ଆଉ ଜୀବନରେ ମାନେ ଛାଡ଼ିବେ ଏ ରାବଣଟା ଭାରି ଚାଲାକ ହୋଇଥିବ। ଚୋରି କରିକି ଆଣିଛି ମୋ ମା ପୁଣି ଏଠି ଅସ୍ତ୍ର ଶସ୍ତ୍ର ଧରିକି ଜଗେଇକି ଯୋଦ୍ଧା ମାନଙ୍କୁ ରଖିଛି। ହଁ ବନ୍ଦ କରିବେ। कितने लंबा लंबा उपस्थित हमारा गुणांग्रा विवेक महादेव बाबा पदुटेरा लंबा लंबा चाहे चाहे दिन तो